ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ଚିକେନ୍ ତରକାରୀ ରେଡ଼ି କରିବା। ଚାଲନ୍ତୁ, ଗ୍ୟାସ୍ଟା ଅନ୍ କରିବା। ଗ୍ୟାସ୍ଟା ଅନ୍ କଲା ପରେ କରେଇ ବସେଇବା। କରେଇ ଏବେ ତାତିଗଲାଣି। ଚିକେନ୍ଟା ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ସବୁ କଟା ହେଇ ଥୁଆ ହେଇଛି। କଡ଼େଇରେ ଏବେ ତେଲ ପଡ଼ିଲା। ତେଲ ତାତିଲା ପରେ ପିଆଜଟା ଏବେ ପଡ଼ିଲା। ପିଆଜ ପକାଇ ସାରିଲା ପରେ ଏବେ ତାକୁ ଟିକେ ହାଲକା ଭାବରେ ଭୃଷୁଙ୍ଗ ପତ୍ର ବି ଗୋଟେ ପକାଇବା, ଟିକେ ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ଭୃଷୁଙ୍ଗ ପତ୍ର ପକାଇଲେ ଟେଷ୍ଟ ଆସିବ। ଆପଣମାନେ ଏମିତି ପକାଇବେ। ଅଦା ରସୁଣ ବି ପେଷ୍ଟ ପକାଇଲି। ଦେଖନ୍ତୁ, ଏମିତି ଭାଗରେ ହିଁ କରିବେ, ତାହେଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିକେନଟା ପୁରା ମସଲା ଗୋଳିଆ ହେଇ ରେଡ଼ି ହେଇ ଥୁଆ ହେଇଛି। ଟମାଟର ବି ପକାଇଲି। ଏବେ ମସଲା ହେଇ ଆସିଲା ପରେ ଟମାଟରଟା ପକାଇବେ, ମେଲ୍ଟ ହେଇଯିବ। ହଳଦୀ ଗୁଣ୍ଡ ଏବେ ପଡ଼ିଲା। ମେଲ୍ଟ ହେଲା ପରେ ହଳଦୀ ଗୁଣ୍ଡ ପକାଇବେ। ତାପରେ ବିଭିନ୍ନ ପ୍ରକାର ମସଲା ଏମିତି ପକାଇବେ, ଆଉ ଆପଣଙ୍କୁ ଯାହାଟା ଭଲ ଲାଗିବ। ତାପରେ ଲୁଣ ବି ପକାଇବେ। ଲୁଣ ପକାଇ ସାରିଲା ଲାଷ୍ଟରେ ଚିକେନ୍ ଗୁଣ୍ଡ ତ ଆପଣମାନେ ଜାଣିଥିବେ, ଟେଷ୍ଟ କରେ ଚିକେନକୁ। ପକାଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଆଗରେ ଗ୍ରେଭିଟା ହେଇଯାଇଛି। ତାପରେ ପିଆଜ ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏବଂ ଲଙ୍କା, କଞ୍ଚା ଲଙ୍କା ଗ୍ରେଭି ହେଇସାରିଲା ପରେ ପକାଇବେ, ବଢ଼ିଆ ଟେଷ୍ଟ ଆସିବ। ଗ୍ରେଭି କେଡ଼େ ସୁନ୍ଦର ଦେଖାଯାଉଛି, ଦେଖ ସାଙ୍ଗମାନେ। ଚିକେନ୍ ତାପରେ ଗ୍ରେଭି ହେଇସାରିଲା ପରେ ପଡ଼ିବ। ଦେଖନ୍ତୁ, ଚିକେନ୍ ପୁରା ମୁଁ ମସଲା ଗୁଳେଇକି ରଖିଥିଲି, ପକେଇକି ଏବେ ଗ୍ରେଭିରେ ତାକୁ ଭଲ ଭାବରେ ଘାଣ୍ଟିକି ଟିକେ ଘୋଡ଼େଇ ଦେବ। ଦେଖନ୍ତୁ, ମୁଁ ଘୋଡ଼େଇ ସାରିଛି। କିଛି ସମୟ ଗଲା ପରେ ଟିକେ ଘୋଡ଼ଣୀଟା କାଢ଼ି ତାକୁ ଟିକେ ପୁଣି ମିକ୍ସିଂ କରିଦେବା ଏଇଭଳି ଭାବରେ। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଗ୍ରେଭିଟା। ଲାଷ୍ଟକୁ ଭୃଷଙ୍ଗ ପତ୍ର ପକାଇବା, ପୁରା ଟେଷ୍ଟ ଆସିବ। ଭୃଷଙ୍ଗ ପତ୍ର ପକାଇଲେ ତ ଆପଣମାନେ ଜାଣିଥିବେ, ଧନିଆ ପତ୍ର ପକାଇଲେ କେତେ ଟେଷ୍ଟ ଲାଗେ। ଭୃଷଙ୍ଗ ପତ୍ର, ଧନିଆ